ହ୍ୟାଲୋ ତ ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ କଇଁଚ ଛୁଆଟିଏ ଯାହା ନାମ ହେଉଛି ଜେକ୍। ଦେଖୁଛ ଆମେ ଆଜି ୟାର ଡବାଟା ଟିକେ ଚେଞ୍ଜ କରିଦେଇଛୁ, ମାନେକର ୟାର ଫାଉଣ୍ଡର ରହୁଥିଲା ଏକୁ ଚେଞ୍ଜ କରି ଆଣିଦେଇଛୁ ଆଉ ଗୋଟେ ଠାରୁ ଜେକ୍କୁ। ଏ ଦେଖିପାରୁଥିବା ଜାଗାଟା ଏ ଜେକ୍ ଏ ଭିତରେ ବହୁତ ବଡ଼ ଦିଶୁଛି। ଜେକ୍ ଅଗିଠୁ ବି ବଡ଼ ଅଛି କିନ୍ତୁ ଜେକ୍ଠୁ ଟିକେ ବଡ଼ ଦିଶୁଛି ଡବା ଭିତରେ। ଦେଖନ୍ତୁ ଦେଖିପାରୁଥିବେ କେତେ ବଡ଼, ବାପରେ କେତେ ବଡ଼ ବେକ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଜେକ୍କୁ ଟ୍ରେନିଂ ଦେଉଛି କାହିଁକିନା ହ୍ୟାଣ୍ଡ ଫିଡ୍ ପାଇଁ। ହ୍ୟାଣ୍ଡ ଫିଡ୍ କରୁଛି ଜେକ୍କୁ ଟିକେ ଟିକେ। ଜେକ୍ ଟିକେ ଟିକେ ଆସି ଖାଇଥାଏ। ଏବେ ଦେଖିପାରନ୍ତୁ କେତେ ବଡ଼ ଦିଶୁଛି ଜେକ୍। ଆଉ ଅଗିକୁ ମୁଁ ରଖୁଛି ଟପ୍ ଭିତରେ, ଗୋଟେ ଛୋଟ ଟପ୍ ଭିତରେ। ଦେଖନ୍ତୁ ଅଗି ଭାବୁଥିବେ ମରିଯାଇଛି ବୋଲି, ନା ଅଗି ବଞ୍ଚିଛି। ଅଗି ମାନେ ପୁରା ଷ୍ଟାଚୁ ଟାଇପ୍ ରହିଯାଉଛି ପୁଣି ମୁଭିଂ କରୁଛି। ଦେଖନ୍ତୁ ଗଲା ଅଗିକି ଜେକ୍ର କେବେ ପଡ଼ୁନି। ଆପଣମାନେ ଦେଖୁଛୁ ମୁଁ ଦେଖ ହ୍ୟାଣ୍ଡ ଫିଟ୍ କେମିତି କରୁଛି। ଦେଖ ଜେକ୍ ଆ ଜେକ୍ ଆସିଲା। ଆରେ ଆସୁନି କ'ଣ? ଆରେ ଭାଇ ଏତେବେଳେ ହେଲା ଆସୁଥିଲା, ଭିଡ଼ିଓ ବନେଇବାର ଆସୁନି। ନା ଏ ଦେଖ ଆଇଲା। ଆରେ ଆସୁନି ୟାର, ଛାଡ଼ ପୋପଟ୍ କରିଦେଲା। ଓକେ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।